ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଇଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି, କିଛି ସାଙ୍ଗମାନଙ୍କୁ ମୁଁ ଭଲ ବାଟରେ ଆଣିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କ ପାଖରେ ସମୟ ଥାଏ, ତେବେ ଆପଣ ଏ କିଛି ମୁହୂର୍ତ୍ତର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ କ'ଣ କହିବା ପାଇଁ ଚାହୁଁଛି। ଏ ଭିଡ଼ିଓ ଯେ ମୁଁ ବନଉଛି କିଛି ପଇସା ପାଇବି ତା ଆଶାରେ ଏ ଭିଡ଼ିଓ ମୁଁ ବନୁନାହିଁ। କିଛି ସାଙ୍ଗମାନଙ୍କୁ, ସାଥୀମାନଙ୍କୁ, ଭାଇମାନଙ୍କୁ ଭଲ ବାଟରେ ଆଣିବା ପାଇଁ ମୁଁ ଏ ଭିଡ଼ିଓଟା ଆଜି ବନଉଛି। ଆପଣମାନେ ଜାଣିଥିବେ, ଏ କିଛି ଦିନ ତଳେ ଗୋଟିଏ ନ୍ୟୁଜ୍ ବାରମ୍ବାର ଟେଲିକାଷ୍ଟ ହେଉଥିଲା, ବାରମ୍ବାର ଟେଲିକାଷ୍ଟ ହେଉଥିଲା। ମୁଁ ଭାବୁଥିଲି ଯେ ଏଇ ନ୍ୟୁଜ୍ ଟେଲିକାଷ୍ଟ ହେଲା, ଏଇ ଯୋଉ ପ୍ରସ୍ତାବ ଆଇନ ଆସିଲା, ୟା ଦ୍ୱାରା କିଛି ଲୋକ ବଦଳି ଯିବେ, କିଛି ସଂସାର ଉଜାଡ଼ି ଯିବାରୁ ବଞ୍ଚିଯିବ, କିଛି ଭାଇମାନେ ବର୍ବାଦ ହେବାରୁ ବଞ୍ଚିତ ହେବେ, କିଛି ଭାଇମାନେ ଭଲ ବାଟକୁ ଆସିବେ। ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନଉଛି। କ'ଣ ଘଟଣା ମୁଁ ଆପଣମାନଙ୍କୁ କହିବି, କ'ଣ ହେଇଛି। ଆପଣମାନେ ବି ବହୁତ ଲୋକ ଜାଣିଥିବେ ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉଛି, କ'ଣ ଆଡ଼ଭର୍ଟାଇଜମେଣ୍ଟ, କିଛି ଆଡ଼ଭର୍ଟାଇଜମେଣ୍ଟ ଆମକୁ ବର୍ବାଦ କରୁଛି। ବର୍ବାଦ କରୁଛି ମାନେ ଯୁବପିଢ଼ିକୁ ବର୍ବାଦ କରୁଛନ୍ତି। ଯେଉଁମାନେ ବାପାଙ୍କର ଅର୍ଜିତ ଧନ ଯଦି ପୁଅ ଆକାଉଣ୍ଟ ଅଛି, ପୁଅ ଉଡ଼େଇ ଦେଉଛି। ବୋଉ ଆକାଉଣ୍ଟରେ ଥିବ, ବୋଉ ପଇସା ଉଡ଼େଇ ଦେଉଛି। ନିଜ ଆକାଉଣ୍ଟର ପଇସା ଉଡ଼େ, ଜିଦ୍ରେ ସବୁ ଏ ପଇସା ସବୁ ଉଡ଼ି ଯାଉଛି। ଗୋଟେ ଗୋଟେ ସେକେଣ୍ଡର ପଇସା ହରେଇ ଦେଉଛନ୍ତି। କିନ୍ତୁ କିଛି ବନ୍ଧୁମାନେ ଅଛନ୍ତି, ଯେଉଁମାନେ ପ୍ରଲୋଭନ ଦେଖାଉଛି ଯେ ଏଇଥିରେ ପଇସା ଲଗାଅ, ଏଇ ଗେମ୍ ଖେଳ, ସେଇ ଗେମ୍ ଖେଳ, ପଇସା ହବ। ମୁଁ ଆପଣମାନଙ୍କୁ ବହୁତ ଉଦାହରଣ ଦେବି, ଯେଉଁମାନେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି, ଜୀବନ ସାରା ଟଙ୍କେ ଟଙ୍କେ ସଞ୍ଚିତ କରି ରଖିଥିବା ଅର୍ଥକୁ ବି ହରେଇ ଦେଇଛନ୍ତି। ବହୁତ ଉଦାହରଣ ଅଛି। ଆସନ୍ତୁ, ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିବା କ'ଣ ଘଟଣା ହେଇଛି। ଦେଖନ୍ତୁ, According to Indian Government Promotion and Regulation of Online Gaming Act 2025 ନାମକ ଏକ ନୂତନ ଆଇନ ପାସ୍ କରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହା 1 ଅକ୍ଟୋବର 2025ରୁ କାର୍ଯ୍ୟାନ୍ୱିତ ହୋଇ ଆସୁଛି। ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଅଞ୍ଚଳରେ କେତେ ପିଲା ଏଇ ଅନଲାଇନ୍ ଗେମ୍ ଖେଳି ବର୍ବାଦ ହେଇଛି। ଉଦାହରଣ ଦେବାର ମୋର ଦରକାର ନାହିଁ, ଉଦାହରଣ ବହୁତ ଉଦାହରଣ ଅଛି। କିନ୍ତୁ କୋଉ ପିଲା ଗୋଟେ କହିପାରିବ ଯେ ଆସିକି ନିଜ ମୁହଁ ଖୋଲି କହିବ ଯେ ମୁଁ 50,000 ହରେଇ ଦେଇଛି, ମୁଁ ଲକ୍ଷେ ଟଙ୍କା ହରେଇ ଦେଇଛି? କିନ୍ତୁ ଜଣେ ଯଦି 1000 ଟଙ୍କା ଜିତିଥିବ, ସେ ସଙ୍ଗେ ସଙ୍ଗେ କ'ଣ କରିବ ନା ଫେସବୁକରେ ଅପଲୋଡ଼ କରିଦେଉଛି, ମୁଁ ଏତିକି ଟଙ୍କା ୱିନ୍ କଲି, ମୁଁ ସେତିକି ଟଙ୍କା ୱିନ୍ କଲି, ମୁଁ ଏତିକି। ଏଇ କଥା ମୁଁ କହିବା ପାଇଁ ଚାହୁଁଛି, ଯୋଉ ବନ୍ଧୁମାନେ ଏଇ ଯୋଉ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ଏତିକି ଟଙ୍କା ୱିନ୍ ହେଲା, ସେତିକି ଟଙ୍କା ୱିନ୍ ହେଲା, ମୁଁ ସେଇ ବନ୍ଧୁମାନଙ୍କୁ କେତେବେଳେ ଅନୁରୋଧ କରିବି, ଆପଣମାନେ କେତେବେଳେ ଆପଣଙ୍କ ଲସ୍ଟା କେତେବେଳେ ଅନଲାଇନରେ ଶୋ କରିବେ, ଫେସବୁକରେ ଦେଖେଇବେ ଯେ ମୁଁ ଏତିକି ଟଙ୍କା ଲସ୍ କରିଛି। ଯଦି ସେତିକି ଆପଣ ଦେଖେଇବେ, ଯୋଉ ବନ୍ଧୁମାନେ ପ୍ରଲୋଭନ ଦେଖାଉଛନ୍ତି ଏ ଗେମ୍ ଖେଳିବା ପାଇଁ, ସେଇ ବନ୍ଧୁମାନେ ବୁଝେଇବେ ଯେ ଆଉ ଗେମ୍ ଖେଳ ନାହିଁ ବାବା। ଯିଏ ଯୋଉ ଧନ୍ଦା କରୁଛ, ଯିଏ ଯୋଉ କାମ କରୁଛ, ସେଇ କାମ କର। ଆମେ ବର୍ବାଦ ହେଲେ ଆମେ ଚାହୁଁଛନ୍ତି ଆମେ ଆଉ କାହାକୁ ବର୍ବାଦ କରିବା, ସେଟା ଠିକ ନୁହଁ। ଆମେ କ'ଣ କହୁଛନ୍ତି ନା ଆମ ଗୋଟେ କାମ କରନ୍ତୁ, ଆମ କତିକି ଆସନ୍ତୁ, ଆମେ ଆପଣଙ୍କୁ ବାଟ ବତେଇବୁ କେମିତି ଇନକମ୍ ହବ। କିନ୍ତୁ କେମିତି ଇନକମ୍ ହବ? ପଇସାଟା କ'ଣ ଗଛରେ ଫଳୁଛି ନା କୋଟିପତି ସିଏ? ଏ କେହି ଲସ୍ କଲେ କେହି ଲାଭ କରିବ। କେହି ଯଦି ଲସ୍ କରେ, ଆଉ ଜଣେ ଲାଭ କରିବ। କୋଉଠି ଆସିବ ତମ ଡେଲି ରିୱାର୍ଡ? କୋଉଠି ଆସିବ? ଯଦି ଜଣେ ଡିପୋଜିଟ୍ କଲା, ପ୍ରତିଦିନ ରିୱାର୍ଡ ମିଳିବ। ଯଦି ଡିପୋଜିଟ୍ ନ କରିବ, ତେବେ ରିୱାର୍ଡ କୋଉଠି ଆସିବ? ଯଦି ତମେ ଲାଭ କରୁଛ ପ୍ରତିଦିନ, ତମେ ଡିପୋଜିଟ୍ କାହିଁକି ତମେ ପ୍ରତିଦିନ କରୁଛ? ତମେ ତ ଲାଭ କରୁଛ, ସେଇ ପଇସା ରହିବ, ତମେ ଡିପୋଜିଟ୍ କ'ଣ ପାଇଁ କରୁଛ? ବହୁତ ବାଟ ଅଛି ୟାର। କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ଯୋଉମାନେ ସୋସିଆଲ ମିଡ଼ିଆରେ ମୁଁ କାହାକୁ ଇଙ୍ଗିତ କରି କହିବା ପାଇଁ ଚାହୁଁନାହିଁ। ଆପଣମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପ୍ରଲୋଭନ ଦେଖାନ୍ତୁ ନାହିଁ ଯେ ଯୋଉ ବନ୍ଧୁମାନେ ଭଲ ବାଟରେ ଅଛନ୍ତି, ସେମାନେ ପୁଣି ଏଇ ବାଟରେ ଆସିକି ଜୀବନର ଅର୍ଜିତ କରିଥିବା ଅର୍ଥକୁ ଗୋଟେ ଦି ମିନିଟରେ ଉଡ଼େଇଦେବ। କିନ୍ତୁ କେନ୍ଦ୍ର ସରକାର ଯୋଉ ପ୍ରସ୍ତାବ ଆଣିଥିଲେ, ମାନନୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଭଲ ପ୍ରସ୍ତାବ ଆଣିଥିଲେ। କିନ୍ତୁ ଏତିକି ମାତ୍ରାରେ ମୁଁ ଆମ ଆପଣଙ୍କ ସାଙ୍ଗମାନଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓଟାକୁ ଯଥାରୁ ଯଥା ସେୟାର କରନ୍ତୁ, ଯେମିତି ସରକାର ପାଖରେ ପହଞ୍ଚି ପାରିବ। ଆଗାମୀ ଦିନରେ ଯୋଉ ଆପଣମାନଙ୍କର ଫେସବୁକ୍ କୁହନ୍ତୁ, ଇନଷ୍ଟା କୁହନ୍ତୁ, ଯୋଉ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଏବେ ବି ଅନଲାଇନ୍ ଗେମ୍ର, ବହୁତ ସାରା ଅନଲାଇନ୍ ଗେମ୍ର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେଗୁଡ଼ାକ ଯେମିତି ବନ୍ଦ ହବ। ବନ୍ଦ ହେଲେ ଯୁବପିଢ଼ି କିଛି ଭଲ ବାଟକୁ ଆସିବ। ନହେଲେ ଏଇ ଆଇନ ଲାଗୁ କରିବାର କିଛି ହବ ନାହିଁ। କିଛି ଗେମ୍ ବ୍ୟାନ୍ ହେଲା, ଆଉ କିଛି ଗେମ୍ ଚାଲୁଛି, ତ ବର୍ବାଦ ହବାର ବାଟ ଏବେ ବି ରହିଛି, ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ତେଣୁକରି ଅନୁରୋଧ କରିବି, ଭିଡ଼ିଓଟାକୁ ଯଥାରୁ ଯଥା ସେୟାର କରନ୍ତୁ। ଦେଲେ ସରକାର ପାଖରେ ପହଞ୍ଚିଲେ ସୋସିଆଲ ମିଡ଼ିଆରେ ଏବେ ବି ଯୋଉ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଅନଲାଇନ୍ ଗେମିଂର, ସେଗୁଡ଼ିକ ବନ୍ଦ ହେଲେ ଆମ ସମାଜ ସୁଧରିବ, ଭାଇମାନେ ଭଲ ବାଟକୁ ଆସିବେ, ଅଯଥାରେ ପଇସା ନଷ୍ଟ ହେବ ନାହିଁ। ଆପଣଙ୍କ ସଞ୍ଚିତ ଅର୍ଥକୁ ଭଲ କାମରେ ଲଗାନ୍ତୁ।